ওম শ্রী গণেশ আয় নম নমস্কার বন্ধুক বন্ধুগণ আপন মানুষ আমিট্যুব চ্যানেল স্বাগত বন্ধুগণ আজর এ ভিডিও আপন মানি বহাস হওয়া যাচ্ছে আজ আমি আপনার কবু আপনার সত্যশ ও অঠাইশ তারিখের দিনটি কিপর সাব্যস্ত হব কেউ প্রকার আজ দিন আপনার প্লানিং করবে তাস্ত আমি বিশেষ ভাবে আপনার কেবু কি এ দুই দিনের স্থিতি আপনার কিপর ভাবে কটাইবে এ দিনরে বিশেষ ভাবে যদি আমি আপনার কবু ତ କେଉଁ କେଉଁ ଜିନିଷରେ ଆପଣଙ୍କୁ ଫାଇଦା ହେବ କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନୀୟତା ଅବଲମ୍ବନ କରିବାକୁ ପଡ଼ିବ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ କ୍ୟାରିୟର୍ କିପରି ରହିବ ବିଜନେସ୍ ଆଉ ବ୍ୟାପାର କିପରି ରହିବ ତା ସହିତ ସ୍ୱାସ୍ଥ୍ୟର ମହତ୍ଵପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଦେବୁ ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ରିକ୍ୱେଷ୍ଟ ଯଦି ଆପଣ ଏ ଚ୍ୟାନେଲ୍ରେ ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗରେ ନୋଟିଫିକେସନ୍ ବିଲ୍କୁ ମଧ୍ୟ ଅନ୍ କରନ୍ତୁ ଯାହାଦ୍ୱାରା ସମୟ ସମୟର ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ଛବିଶ ଓ ସତେଇଶ ତାରିଖର ଦିନ ସବୁଠାରୁ ପ୍ରଥମେ କହିବା କି କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି ଯଦି ବିଶେଷ ଭାବରେ କହିବା ତ ଫ୍ରେଣ୍ଡସ୍ ଏ ଦିନରେ କିଛି ରାଜନୀତି ଲୋକଙ୍କ ସହ ସାକ୍ଷାତ ଆପଣଙ୍କ ଲୋକପ୍ରିୟତାକୁ ବଢ଼େଇବ ଏହା ସହିତ ଜନସମ୍ପର୍କର ଦାୟରା ମଧ୍ୟ ଆପଣଙ୍କର ବଢ଼ିଯିବ ସନ୍ତାନଙ୍କର ତରଫରୁ ତାଙ୍କର କ୍ୟାରିୟରକୁ ନେଇକି ଏ ଦିନରେ କୌଣସି ଶୁଭ ସମାଚାର ଆପଣଙ୍କୁ ମିଳିପାରେ ଆପଣଙ୍କର ସିଦ୍ଧାନ୍ତବାଜି ଦୃଷ୍ଟିକୋଣ ସମାଜ ଏବଂ ଧାର୍ମିକ ସ୍ଥଳରେ ଆପଣଙ୍କୁ ସମ୍ମାନଜନକ ଉପାଧି ମଧ୍ୟ ପ୍ରଦାନ କରିବ ତା ସହିତ ଧାର୍ମିକ ଏବଂ ଆଧ୍ୟାତ୍ମିକ ଗତିବିଧିରେ ବିଶେଷ ଭାବରେ ଆପଣଙ୍କର ମହତ୍ଵପୂର୍ଣ୍ଣ ଯୋଗଦାନ ରହିବ ପ୍ରପର୍ଟି ସମ୍ବନ୍ଧିତ କୌଣସି ଅଟକିଥିବା କାର୍ଯ୍ୟ ପୂରା ହେବାର ବିଶେଷ ଭାବରେ ସମ୍ଭାବନା ରହିଛି ଏ ଦିନର ସମୟ ଆପଣଙ୍କୁ ଭଲ ଖରାପର ସ୍ଥିତି ଦେବ ତା ସହିତ ଭାଗ୍ୟ ଏବଂ ସନ୍ତାନ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସୁବିଧା ପ୍ରାପ୍ତି ହେବ ଆପଣଙ୍କର ବିବେକ ଏବଂ ଆଦର୍ଶବାଦୀ ସ୍ୱଭାବ ଆପଣଙ୍କ ପାଇଁ ଏ ଦିନରେ ମହତ୍ଵପୂର୍ଣ୍ଣ ଉପଲବ୍ଧି ମଧ୍ୟ ନେଇକି ଆସିବ ତା ସହିତ ଏ ଦିନରେ ଗ୍ରହଙ୍କ ସ୍ଥିତି ଆପଣଙ୍କ ପାଇଁ କାଫି ସନ୍ତୋଷଜନକ ରହିବ ଯେଉଁ ଲୋକମାନେ ଆପଣଙ୍କ ଖିଲାପରେ ଥିଲେ ସେ ଲୋକମାନେ ବିଶେଷ ଭାବରେ ଆପଣଙ୍କ ସପକ୍ଷରେ ଆସିବେ ଆଉ ସମ୍ବନ୍ଧରେ ଆପଣଙ୍କର କାଫି ସୁଧାରତା ଦେଖାଯିବ ସବୁ କାର୍ଯ୍ୟ ଆପଣଙ୍କର ଶାନ୍ତିପୂର୍ଣ୍ଣ ରୂପରେ ସମ୍ପନ୍ନ ହେବାର ନଜର ଆସୁଛି ଭାବୁକତା କାରଣରୁ ବୈବାହିକ ଦୃଷ୍ଟିକୋଣ ଆପଣଙ୍କର କାମରେ ରହିଯିବ ତା ସହିତ ଏ ଦିନରେ ଆପଣଙ୍କର ସକାରାତ୍ମକ ଏବଂ ସନ୍ତୁଳିତ ଭାବନା ଆପଣଙ୍କୁ ଆଗକୁ ବଢ଼େଇବା ଏବଂ ନିଜର କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପନ୍ନ କରିବାରେ ସାହାଯ୍ୟ ସହଯୋଗ ପ୍ରଦାନ କରିବ ଘରେ କୌଣସି ଧାର୍ମିକ ଉତ୍ସବର ଆୟୋଜନର ମଧ୍ୟ ବିଶେଷ ଭାବରେ ଯୋଗ ବନୁଛି ଏ ଦିନରେ ଆପଣ ପୁଣି ଥରେ ନିଜେ ନିଜକୁ ତାଜା ବିଶେଷ ଭାବରେ ଅନୁଭବ କରିବେ ତା ସହିତ ଯଦି କହିବା ଅଟକେ ଥିବା ବଡ଼ ପେମେଣ୍ଟ ମଧ୍ୟ ମିଳିବା କାରଣରୁ ବିଶେଷ ଭାବରେ ଆର୍ଥିକ ସ୍ଥିତିରେ ଆପଣଙ୍କର କାଫି ଟାଇମିଙ୍ଗ୍ ପର୍ଯ୍ୟନ୍ତ ସୁଧାର ଆସିବ ଯାହାଦ୍ୱାରା ଆପଣଙ୍କୁ କାଫି ଖୁସି ମିଳିବ ଆଉ ଆପଣଙ୍କ ମନ ବହୁତ ହିଁ ପ୍ରସନ୍ନ ରହିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ କୌଣସି ପ୍ରକାରର ଉଧାରିରୁ ଆପଣ ଦୂରେଇକି ରୁହନ୍ତୁ ଧନ ଲେଣଦେଣ ସମ୍ବନ୍ଧିତ କାର୍ଯ୍ୟ କରିବା ପୂର୍ବରୁ ବିଶେଷ ଭାବରେ ଛଳନା ବା ଧୋକାର ଶିକାର ଆପଣଙ୍କୁ ହୋଇପାରେ କୌଣସି ବି କାମ କରିବାରେ ଅଧିକ ଭାବି ଚିନ୍ତିକି ଆପଣ ଆପଣଙ୍କ ଟାଇମ୍ ସ୍ପେଣ୍ଡ କରନ୍ତୁ ନାହିଁ ଏହାଦ୍ୱାରା ସମୟ ଆପଣଙ୍କ ହାତରୁ ବାହାରିପାରେ ସାମାଜିକ ସମ୍ପର୍କକୁ ମଧୁର ବନେଇକି ରଖିବାର ଅତି ଆବଶ୍ୟକତା ରହିଛି କେବେ କେବେ କିଛି ନକାରାତ୍ମକ ପୁରୁଣା କଥା ପୁଣି ଥରେ ମଧ୍ୟ ଉଠିପାରେ ଯେଉଁଥିପାଇଁ ଆପଣ ଆପଣଙ୍କର ମନରେ କାଫି ଟାଇମିଙ୍ଗ ପର୍ଯ୍ୟନ୍ତ କମି ଅନୁଭବ କରିବେ ନିଜର ସ୍ୱଭାବକୁ ପଜିଟିଭ୍ ବନେଇକି ରଖନ୍ତୁ ତା ସହିତ ଏ କଥାରେ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି କି ଆପଣଙ୍କର ସରଳ ସ୍ୱଭାବର କିଛି ଲୋକମାନେ ଭୁଲ ଫାଇଦା ମଧ୍ୟ ଉଠାଇ ପାରନ୍ତି ଯେଉଁଥିପାଇଁ ଯଦି କହିବା ଆପଣଙ୍କର ମନର ସ୍ଥିତି କାଫି ବିଚଳିତ ହେବ ତା ସହିତ ଅନ୍ୟର କଥାକୁ ସୁଲଝେଇବାରେ ଆପଣଙ୍କର କେତେ ସାରା ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଅଟକିପାରେ ତା ସହିତ କୌଣସି ପ୍ରକାରର ଯଦି କାହାକୁ ପ୍ରମିସ୍ କରିଛନ୍ତି ତ ତାକୁ ପୂରା କରନ୍ତୁ ନଚେତ୍ ସମାଜରେ ଆପଣଙ୍କର ଇମେଜ୍ ବିଗିଡ଼ି ଯାଇପାରେ କିଛି ଲାଭଦାୟକ ମୌକା ମଧ୍ୟ ଆପଣଙ୍କ ହାତରୁ ବାହାରିଯିବାର ବିଶେଷ ଭାବରେ ସମ୍ଭାବନା ବନୁଛି ଏହା ସହିତ ଯଦି କହିବା ଦେଖେଇବା ପ୍ରଭୃତି ଠାରୁ ଆପଣ ଦୂରେଇକି ରୁହନ୍ତୁ ଏ ସମୟରେ ଧନ ସମ୍ବନ୍ଧିତ କିଛି ନୁକ୍ସାନଯାଏକ ସ୍ଥିତି ଦେଖାଦେବ ସେଥିପାଇଁ କୌଣସି ବି ପ୍ରକାରର ନିବେଶକୁ ଆପଣ ଏ ସମୟରେ ଦୂରେଇକି ରୁହନ୍ତୁ ସମ୍ପତ୍ତି ସମ୍ବନ୍ଧିତ ବିବାଦୀୟ ମାମଲାରେ ଯଦି କହିବା ଧ୍ୟାନ ରଖନ୍ତୁ କି ଭାଇ ଭଉଣୀଙ୍କ ସହ ସମ୍ବନ୍ଧ ଆପଣଙ୍କର ଖରାପ ନ ହେଉ ପିଲାଙ୍କର ଗତିବିଧିରେ ଧ୍ୟାନ ରଖିବାର ଅତି ଆବଶ୍ୟକ ରହିଛି ତାଙ୍କର କିଛି ଭୁଲ ଆଦତ ବା ସଙ୍ଗତ ତାଙ୍କୁ ପ୍ରୋବ୍ଲେମରେ ମଧ୍ୟ ପକାଇପାରେ ତେଣୁ ସେମାନଙ୍କୁ ସକାରାତ୍ମକ କାର୍ଯ୍ୟରେ ବ୍ୟସ୍ତ କରିବା ଅତି ଆବଶ୍ୟକ ରହିବ ଯାହା ତାଙ୍କର ଭବିଷ୍ୟତ ପାଇଁ କାଫି ଲାଭଦାୟକ ସିଦ୍ଧ ହେବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ଘରର ମାହୋଲ ଅନୁଶାସିତ ଏବଂ ଖୁସି ଭରା ମଧ୍ୟ ରହିବ ପ୍ରେମ ସମ୍ବନ୍ଧରେ ମର୍ଯ୍ୟାଦା ବନେଇକି ରଖିବାର ଆବଶ୍ୟକତା ରହିଛି ଆପଣଙ୍କର ସମସ୍ୟାକୁ ସୁଝେଇବାରେ আপোনাৰ জীৱনসাথী আ পূৰা সহযোগ ৰদ্বাৰা আপোনালোকৰ আত্মবিশ্বাস কাফি ভাল বনিকি ৰব অতি সম্পৰ্কিত সৈতে মেমেৰাপ এুলাবু বিচেচ ভাৱেৰে আপোনালোকৰ প্ৰগ্ৰাম বনি পাৰে যিপাই ঘৰপৰিবাৰৰ বাণ খুচি ভৰা সুখদপূৰ্ণ ৰচন্তু জািবা এই দিনত আপোনালোকৰ ব্যৱসায় কাৰিঅৰ কিপি ৰ ঠোস নিৰ্ণয় আপনার বহু ভালো রফলতা আপনার অবশ্যই মিলিব এদিন মার্কেটিং তথা পেমেন্ট কলেকট করা ভি কাজে সময় আপনার অধিক কৰিবে করবে সেয়ার রিস্ক প্রভৃতি কামনে বিশেষভাবে আপনার কি রুহু আপন সহ ছড়া বা ধোকাধড়ি মধ্যে চাকি কী প্রকার স্থানর পরিতি বিশেষ ভাবে আপনার বনুচি কার্যস্থল কোনো পড়শীৰ দ্বাৰা ল' ঝগডাৰ স্থিতি আপোনাৰ বনিব কিছু কানুনি বা নৱেশ সম্বন্ধিত বিচেচভাৱে জটিলতাৰ আপোনাক সামনা কৰিব পাৰিব ব্যৱসায়িক কাৰ্য প্ৰণালীৰে যদি কয় পৰিৱৰ্তন আনিব আপোনালোক আৱশ্যকতা ৰহুৰি অধিক ভাল পৰিণাম আপোনাক হাচিলিক প্ৰতিষ্ঠানুভৱী আৰু পৰিবাৰৰ বৰিষ্ঠ লোকৰ অনুমতি আৰু সহমতি দ্বাৰা কাজাৰা କାଫି ସମସ୍ୟା ସବୁ ଆପଣଙ୍କର ଆସାନୀରେ ସୁଧୁରିଯିବ ଧନର ଲେଣ ଦେଣ ସମ୍ବନ୍ଧିତ କାର୍ଯ୍ୟରେ ଅଚାନକ କୌଣସି ଲାଭଦାୟକ ସ୍ଥିତି ମଧ୍ୟ ଏ ଦିନରେ ବନିବ ଯାହା ପାଇଁ ଆପଣଙ୍କୁ କାଫି ଖୁସିର ଅନୁଭବ ହେବ କାର୍ଯ୍ୟକ୍ଷେତ୍ରରେ ଯଦି କହିବା ଆପଣ ଯାହା ପରିବର୍ତ୍ତନ ସମ୍ବନ୍ଧିତ ଯୋଜନା ବନାଉଥିଲେ ସେସବୁ ଉପରେ ଲାଭ କମାଇବାର ଉଚିତ ସମୟ ଏବେ ଆସିଯାଇଛି ଏ ସମୟରେ ନିଜର ଅଧିକତମ ଉର୍ଜା ନିବେଶ ସମ୍ବନ୍ଧିତ କାର୍ଯ୍ୟରେ ଲଗାନ୍ତୁ ବର୍ତ୍ତମାନର ଗତିବିଧି ଉପରେ ନିଜର ଧ୍ୟାନ କେନ୍ଦ୍ରିତ କରନ୍ତୁ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଆସନ୍ତୁ ଜାଣିବା ଏ ଦୁଇ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଯଦି ବିଶେଷ ଭାବରେ କହିବା ଏ ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ହି ଭଲ ରହିବ କିନ୍ତୁ ଦିନଚର୍ଯ୍ୟାକୁ ବ୍ୟବସ୍ଥିତ ବନେଇକି ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି ଏହାଦ୍ୱାରା ଆପଣ ଆପଣଙ୍କ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ ତା ସହିତ ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ প্রত্যেদিন যোগ করতু ব্যাায়াম করু এবং সুস্থ রুত ফ্রেণ্ডস আসন্ত জাঁয়া এই দিনের আপনার কোণ বিশেষ উপায় রাশি আমি আপনার যে উপায় বিষয়ে কেবা যাওছু এ উপায় আপনার মানে আজ রাতে বিশেষ ভাবে করে নিদি বিশেষ ভাবতে আমি আপনার কব উপায়রূপ আপনার যেতবেলা শোক শোব পূর্ব বিশেষ ভাব গোটে পাত্র বা ঢাল ক্ষীর বা দুগ্ধক ভরিকি ରଖନ୍ତୁ ଆଉ ଶୋଇଯାଆନ୍ତୁ ଘରେ ରୁମ୍ ଭିତରେ ରଖିକି ତାପରେ ଆପଣ ତା ପରଦିନ ସକାଳୁ ଉଠନ୍ତୁ ବିଶେଷ ଭାବରେ ସକାଳୁ ଶୀଘ୍ର ଉଠନ୍ତୁ ସ୍ନାନ ଆଦି କରିସାରିବା ପରେ ଆପଣ ସେ ଢାଳକୁ ଭଗବାନ ଭୋଳାନାଥଙ୍କୁ ସ୍ମରଣ କରିକି ଅଶ୍ୱତ ବୃକ୍ଷ ମୂଳରେ ଅର୍ପଣ କରିଦିଅନ୍ତୁ ଏପରି କରିବା ମାତ୍ରେ ହିଁ ଭଗବାନ ଭୋଳାନାଥ ବହୁତ ଶୀଘ୍ର ପ୍ରସନ୍ନ ହେବେ ଆଉ ଆପଣଙ୍କର ସମସ୍ତ ମନୋକାମନା ପୂରଣ କରିବେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ ଚ୍ୟାନେଲ ନୂଆ ଆସିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରାନ୍ତୁ ଧନ୍ୟବାଦ